ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ଭୀଷଣ ଶୀତ ଓ ଅତ୍ୟନ୍ତ ଘନ କୁହୁଡ଼ି ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁ କେଉଁ ସ୍ଥାନକୁ ରହିଛି ଅତି ପ୍ରବଳ ଘନ କୁହୁଡ଼ିର ଚେତାବନୀ ଏବଂ ପାଣିପାଗ ବିଜ୍ଞାନୀମାନଙ୍କର ପାଣିପାଗ ଉପରେ କ'ଣ ରହିଛି ମତାମତ ଏବଂ ଜାଣିବା ଆମେ ଆଜି ସେ ସମ୍ପର୍କରେ ସମସ୍ତ ବିବରଣୀ ମୁଁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ମାଡ଼ି ଆସିବ ଭୀଷଣ କୁହୁଡ଼ି। ଅତି ଘନ କୁହୁଡ଼ି ବହଳ ଆସ୍ତରଣ ଆକାଶକୁ ଘୋଡ଼ାଇ ଦେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏହିଭଳି ସ୍ଥିତି ଉପୁଜିପାରେ। ଏ ସମୟରେ ଯାତାୟାତ କରିବା ମୁସ୍କିଲ ହୋଇଯିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସେପଟେ ରାତିର ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିପାରେ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଶନିବାର ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ ଅତି ଘନ କୁହୁଡ଼ି ଦେଖାଦେଇପାରେ। ଦୃଶ୍ୟମାନ ଦୂରତା ବିପଜ୍ଜନକ ସ୍ତରକୁ ଖସିପାରେ। ଏହି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଗଜପତି, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ଦେଖାଦେବ। ରବିବାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଓ କଟକରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଅଧିକ ରହିବ। 5 ତାରିଖରେ ମଧ୍ୟ ଏହି ସ୍ଥିତି ଜାରି ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କଟକରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ଆସନ୍ତା ଶନିବାର ଓ ରବିବାର 2 ଦିନ ରାଜ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ରାତିର ତାପମାତ୍ରା ବଢ଼ିଲେ ଶୀତ କିଛି ମାତ୍ରାରେ କମିବ, କିନ୍ତୁ ସୋମବାର ଠାରୁ ଶୀତ ପୁଣି ବଢ଼ିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ପଶ୍ଚିମା ବାୟୁ ପ୍ରଭାବରେ ଆସନ୍ତା 11ରୁ 13 ତାରିଖ ଯାଏ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। କଟକ ଓ ଭୁବନେଶ୍ୱରରେ କାଁ ଭାଁ ବର୍ଷାର ସମ୍ଭାବନା ରହିଅଛି। ବର୍ଷା ସମୟରେ ଥଣ୍ଡା କମିଯିବ। ଏହାପରେ ଶୀତ ପୁଣି ବଢ଼ିବ। ଆସନ୍ତା 5 ତାରିଖ ପରେ କୁହୁଡ଼ି କମିଯିବ। 10 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। କୁହୁଡ଼ି ବି ବଢ଼ିବ ବୋଲି ଶ୍ରୀ ସାହୁ ଆକଳନ କରିଛନ୍ତି। ଗୁରୁବାର ରାତିରେ ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 7 ଡିଗ୍ରୀ ଥିଲା। ଫୁଲବାଣୀରେ 7.5, କୋରାପୁଟରେ 8.1 ରେକର୍ଡ଼ କରାଯାଇଥିଲା। କୋରାପୁଟରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ କମ୍ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖୁଛେ କିଭଳି ଭାବରେ ଘନ କୁହୁଡ଼ି ରାଜ୍ୟରେ ଜାରି ରହିଛି। ଘନ କୁହୁଡ଼ିକୁ ଶିଶିରପାତ ମଧ୍ୟ ଆମେ ଅନୁଭବ କରୁଛେ। ତେବେ ପରିବେଶବିତ୍ ଯେଉଁ ଆକଳନ କରିଛନ୍ତି, 10 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 10ରୁ 13 ଯାଏଁ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ହୁଏତ ତାହା ଠିକ୍ ହୋଇପାରେ, କାରଣ ପାଣିପାଗର ଆକଳନ ଯାହା କହୁଛି ତାହା ନିଶ୍ଚିତ ରୂପେ ଠିକ୍ ହେଉଛି। ସେଥିପାଇଁ ଆମକୁ ସତର୍କ ରହିବାକୁ ହେବ। ତେଣୁ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।